କହିଲେ ଏଥୁ ଅନନ୍ତରେ ଜନେ ଶୁଣ ଦିବ୍ୟ ରସ, ମହାଘୋର କଳି ଆସି ହୋଇଲା ପ୍ରକାଶ। ବେଳୁ ବେଳ ହେ ଆସି ଘୋଟିଲାଣି କଳି କାଳ ହେ, ବେଳୁ ବେଳ ହେ ଆସି ଘୋଟିଲାଣି କଳି କାଳ ହେ। ହରିଦାସ କହିଲେ ହେ ମୈତ୍ର ନୀଳାଦ୍ରିନନ୍ଦ, ଏଥୁ ଅନନ୍ତରେ ଜନି ଶୁଣ ଦିବ୍ୟ ରସ। ନୀଳାଦ୍ରିନନ୍ଦଙ୍କ ମାଧ୍ୟମରେ ମହାପୁରୁଷ ହାଡ଼ିଦାସ କଳିଯୁଗର ଲୋକମାନଙ୍କୁ କହୁଛନ୍ତି, ଏ ଦିବ୍ୟ ଶୁଦ୍ଧି ଜନି ଶୁଣ ଦିବ୍ୟ ରସ, ଏ ଦିବ୍ୟ ରସକୁ ଶୁଣିନିଅ। କଣ ନା ମହାଘୋର କଳି ଆସି ହୋଇଲା ପ୍ରକାଶ। କଳି ଯାଇଛି, ଘୋର କଳି ଯାଇଛି, ଏ ମହାଘୋର କଳିରେ ଆମେ ଉପନୀତ ହେଇଛେ। ଏ ମହାଘୋର କଳି ଆସି ପ୍ରକାଶିତ ହେଲା, ବେଳୁ ବେଳ ହେ ଆସି ଘଟିଲାଣି କଳି କାଳ। ରାତି ପାହିଲା ବେଳେ ଅନ୍ଧାର ଜୋରେ ମାଡ଼ି ଆସେ, ରାତିର ଶେଷ ସମୟରେ ନୁହେଁ। ଦୀପଟେ ଜଳୁଥିବ ଜଳୁଥିବ ଜଳୁଥିବ, ଲିଭିଲା ବେଳେ ଜୋରେ ଜଳିକିରି ଲିଭିଯାଏ। ଲୋକଟି ଶ୍ୱାସ ପ୍ରଶ୍ୱାସ ନେଲା ବେଳେ ମଲା ବେଳେ କଣ ହୁଏ, ଶ୍ୱାସ ପ୍ରଶ୍ୱାସ ଜୋରେ ଚାଲେ। ତେଣୁ ଆଜି ମହାଘୋର କଳିର ଅନ୍ତିମ ସମୟରେ ଯଦି ସଂସାରରେ ସବୁ ଆଜି ସବୁ ଘୋର ଜୋରେ ହେଉଛି, ତାହେଲେ ଭାବିବାକୁ ଏ ମହାଘୋର କଳିର ଅନ୍ତିମ ଚରଣ ବା ଅନ୍ତିମ ସମୟ। କହିଲେ ଦେବା ଦେବୀ ମାନେ ଆସି ଗୋପନେ ରହିଲେ, ଦେବା ଦେବୀ ମାନେ ଆସି ଗୋପନେ ରହିଲେ, ଦେହ ଛାଡ଼ି ଦେହରେ ପାଷାଣ ହୋଇଲେ, ଦେହ ଛାଡ଼ି ଦେହରେ ପାଷାଣ ହୋଇଲେ। ସୁଜ୍ଞ ଜନେ କଳି ଭୋଗ ହେବ ଅଳ୍ପ ଦିନେ, ସୁଜ୍ଞ ଜନେ କଳି ଭୋଗ ହେବ ଅଳ୍ପ ଦିନେ। ଆଗରୁ ଦେବାଦେବୀ ମାନେ ସଂସାରରେ ବିଚରଣ କରୁଥିଲେ, ଚଳପ୍ରଚଳ କରୁଥିଲେ, କିନ୍ତୁ ମହାପୁରୁଷ ହରିଦାସ ମାଳିକାରେ ଲେଖିଲେ, କହିଲେ ମହାଘୋର କଳି ଯେତେବେଳେ ଆସି ପହଞ୍ଚିବ, ଅନ୍ତିମ ଚରଣ ଶେଷ ସମୟ ଆସି ପହଞ୍ଚିବ, କହିଲେ ଦେବାଦେବୀ ମାନେ ଆସି ଗୋପନେ ରହିବେ। ଗୋପନରେ କହିଲେ ଗୁପ୍ତରେ ରହିବେ, ଦେହ ଛାଡ଼ି ଅଦେହରେ ପାଷାଣ ହୋଇଲେ। ଆଜି ବିଭିନ୍ନ ମନ୍ଦିର ଆପଣ ଯାଆନ୍ତୁ, ପାଷାଣରେ ଦେବାଦେବୀ ମାନେ ପୂଜା ପାଉନାହାନ୍ତି କି? ଲକ୍ଷ୍ମୀ ରୂପରେ, କାଳୀ ରୂପରେ, ଦୁର୍ଗା ରୂପରେ, କୃଷ୍ଣ ରୂପରେ, ହନୁମାନ ରୂପରେ, ରାମ ରୂପରେ ବିଭିନ୍ନ ଦେବାଦେବୀ ମାନେ ଆଜି କଣ ସଶରୀରରେ ଚଳପ୍ରଚଳ କରୁଛନ୍ତି ନା ଦେହ ଛାଡ଼ିଦେଲେ ଅଦେହରେ ପାଷାଣରେ ଆଜି ପୂଜା ପାଉଛନ୍ତି, ଚାରିଆଡ଼େ ପୂଜା ପାଉଛନ୍ତି ନୁହେଁ? ଆଉ ସୁଜ୍ଞ ଜନ ହେ କଳି ଭୋଗ ହେବ ଅଳ୍ପ ଦିନ ହିଁ, ଜାଣିବ ଯେ କଳିଟା ଭୋଗ ହେଇଯିବ। ଏଇ ଲକ୍ଷଣ ଆପଣ ଦେଖିଲେ ଜାଣିବେ କଳିଯୁଗ ଶେଷ ହେଇଯିବ, ଭୋଗ ହେଇଯିବ ସମ୍ପୂର୍ଣ୍ଣ। ପୁନଶ୍ଚ ମହାପୁରୁଷ କହିଲେ ଶ୍ରୀବାଳ ମୁକୁନ୍ଦ ରାଜା 38 ଅଙ୍କ, ଶ୍ରୀବାଳ ମୁକୁନ୍ଦ ରାଜା 38 ଅଙ୍କ, ସୋମବାର 13 ସାଲ ଅଟଇ ଠିକ, ସୋମବାର 13 ସାଲ ଅଟଇ ଠିକ। ମତେ ଦେଖ ହେ ବୁଲିବଟି ଭୈରବୀ ଚକ୍ର ହେ, ମତେ ଦେଖ ହେ ବୁଲିବଟି ଭୈରବୀ ଚକ୍ର ହେ। ଶ୍ରୀବାଳ ମୁକୁନ୍ଦ ରାଜା 29 ଅଙ୍କ, ଶ୍ରୀ ବାଳ ମୁକୁନ୍ଦ ଦେବ ବାଳକ ଅବସ୍ଥାରେ ଯେତେବେଳେ ଥିବେ, ବାଳକ ଅବସ୍ଥାରେ ଥିଲେ ଆଗରୁ, ଆଉ ତାଙ୍କର 38 ଅଙ୍କରେ ସୋମବାର 13 ସାଲ ଅଟଇ ଠିକ, ସେ ସମୟରେ ମହାପୁରୁଷ କହିଲେ ମନେ ରଖ ଏଇ କଳି ଯୁଗର ମଣିଷ ମାନେ ବୁଲିବଟି ଭୈରବୀ ଚକ୍ର ହେ, ଏ ସଂସାରରେ ଭୈରବୀ ଚକ୍ର ବୁଲିବ, ବିଷ୍ଣୁ ଚକ୍ର, ଭୈରବୀ ଚକ୍ର, ମହାକାଳୀ ଚକ୍ର, ଏଭଳି ଅନେକ ଚକ୍ର ଗୁଡ଼ିକ ସବୁ ରହିଛି ବୋଲି ଆମେ ଜାଣନ୍ତି। ସବୁ ଦେବାଦେବୀଙ୍କର ଗୋଟେ ଚକ୍ର ନୁହେଁ। ଆପଣମାନେ ଦେଖିଥିବେ ମା କାଳୀଙ୍କ ହାତରେ ଯେଉଁ ଆୟୁଧ ମାନ ସବୁ ରହିଛି, ନୁହେଁ? ଖଡ଼ଗ ରହିଛି, ଖର୍ପର ରହିଛି, ଚକ୍ର ମଧ୍ୟ ରହିଛି। ଦୁର୍ଗାଙ୍କ ହାତରେ ମଧ୍ୟ ଚକ୍ର ରହିଛି, ବିଷ୍ଣୁଙ୍କ ହାତରେ ଚକ୍ର ରହିଛି। ତେଣୁ ସବୁ ଦେବାଦେବୀଙ୍କ ହାତରେ ମଧ୍ୟ ଚକ୍ର ରହିଛି ଆୟୁଧ ଭାବରେ। ଆଉ ସମସ୍ତଙ୍କ ଚକ୍ର ଏକ ନୁହଁ, ଏକ ନୁହଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପୁଣି ମଣ୍ଡଳୀ ଆମେ ଆଲୋଚନା କରୁଥିଲେ। ବିଷୟ କ'ଣ ନା ମହାପୁରୁଷ ହରିଦାସଙ୍କର ମହାଘୋର କଳି ବାଳିକା ଆରେ କ'ଣ କହିଛନ୍ତି ସେ ବିଷୟ ଆମେ ଆଲୋଚନା କରୁଛେ। କହିଲେ ବାବୁରେ, ଏ ସମସ୍ତଙ୍କ ଚକ୍ରର ନାଁ ମଧ୍ୟ ଏକ ନୁହଁ, ଏକ ନୁହଁ। ଭଗବାନ ବିଷ୍ଣୁଙ୍କ ଚକ୍ରର ନାମ କ'ଣ? ସୁଦର୍ଶନ ଚକ୍ର ନୁହେଁ? ସେଇଭଳି ଭୈରବୀ ଚକ୍ର ମଧ୍ୟ ରହିଛି, ମହାକାଳୀ ଚକ୍ର ମଧ୍ୟ ରହିଛନ୍ତି, ନୁହେଁ? ଏଭଳି ଅନେକ ଯେଉଁ ଦେବାଦେବୀଙ୍କର ଅନେକ ଚକ୍ର ରହିଛି, ଅନେକ ଚକ୍ରର ନାଁ ମଧ୍ୟ ରହିଛି। ତେଣୁ ସେଇଥିପାଇଁ ମହାପୁରୁଷ ହରିଦାସ କହିଲେ ଯେ ଶ୍ରୀବାଳ ମୁକୁନ୍ଦ ରାଜା 38 ସୋମବାର 13 ସାଲ ଅଟ ଇଏ ଠିକ ମଧ୍ୟ ଦେଖ ହେ ବୁଲିବଟି ଭୈରବୀ ଚକ୍ର। ଏ ସଂସାରରେ ଭୈରବୀ ଚକ୍ର ବୁଲିବ, ଅର୍ଥାତ୍ ସେଇ ସମୟରୁ ରୋଗ ବ୍ୟାଧି ସଂସାର ଜୋରେ ବ୍ୟାପିବ। ଭୈରବୀ ଚକ୍ର ଯଦି ବୁଲେ ସଂସାରରେ, ତାର ଲକ୍ଷଣ କ'ଣ ମନେ ରଖନ୍ତୁ। ମାଳିକା ବଚନ ଆମେ କହୁଛେ, ତାର ଲକ୍ଷଣ ହେଲା ସଂସାରରେ ରୋଗ ବ୍ୟାଧି ଜୋରେ ମାଡ଼ିଯିବ, ଜୋରେ ରୋଗ ବ୍ୟାଧି ହେବ, ଘରେ ଘରେ ରୋଗ ଡାକ୍ତରଖାନା ଖୋଲିବ, ଘରେ ଘରେ ଡାକ୍ତରଖାନା ଖୋଲିବ। ଯାହା ଘରକୁ ଆପଣ ଯିବେ ମେଡ଼ିସିନ ତା ଘରେ ଦେଖିବାକୁ ପାଇବେ। ଆଉ କ'ଣ ଜିନିଷ ଥାଉ ବା ନଥାଉ, ଆଉ କେଉଁ ଜିନିଷର ଅଭାବ ହେଇପାରେ, କେଉଁ ଜିନିଷ ଥାଇପାରେ ନଥାଇପାରେ ସମସ୍ତଙ୍କ ଘରେ ସବୁ ଜିନିଷ, କିନ୍ତୁ ସମସ୍ତଙ୍କ ଘରେ ମେଡ଼ିସିନ ବାଧ୍ୟତାମୂଳକ ଭାବରେ ଥିବ ବୋଲି ଅଚ୍ୟୁତାନନ୍ଦ କରେ। ସେଇଥିପାଇଁ ଘରେ ଘରେ ଡାକ୍ତରଖାନା ଖୋଲିବ ଭୈରବୀ ଚକ୍ର ବୋଲିଲେ। ପୁନଶ୍ଚ ମହାପୁରୁଷ କହିଲେ ମିଥୁନ କଙ୍କଡ଼ା ମାସେ ବରଷା ନୋହିବ, ମିଥୁନ କଙ୍କଡ଼ା ମାସେ ବରଷା ନୋହିବ, ଜଳବାୟୁ ପ୍ରବଳରେ ଲବଣ ଆସିବ, ଜଳବାୟୁ ପ୍ରବଳରେ ଲବଣ ଆସିବ, ଜୀବ ମାଡ଼ି ଘୋଟି ଯିବ ଅକାଳକୁ ଘୋଡ଼ି ହେ, ଜୀବ ମାରି ଘୋଟି ଯିବ ଅକାଳକୁ ଘୋଡ଼ି ଯେ। ମହାପୁରୁଷ ଲେଖିଲେ ମିଥୁନ କଙ୍କଡ଼ା ମାସେ ବରଷା ନୋହିବ। ଆଗକୁ ଆପଣ ଦେଖିବେ ତା ମାନେ କ'ଣ ଲେଖିଲେ। ମିଥୁନ କଙ୍କଡ଼ା ମାସେ ବରଷା ନୋହିବା ମାନେ କ'ଣ? ମିଥୁନ ମାସ କଙ୍କଡ଼ା ମାସରେ ବର୍ଷା ହେବନି। କହିଲେ ଏଇ ମାସ କ'ଣ ଅଛି? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏଇ 12ଟା ମାସ। କାହିଁ ଏଥିରେ ମିଥୁନ ମାସ କଙ୍କଡ଼ା ମାସ ଲେଖା ହେଇନି? ବୁଝିବେ ମାଳିକା ଇଏ, ତାକୁ ଆପଣ ବୁଝିବେ। ମିଥୁନ ମାସ କହିଲେ କ'ଣ? ମେଷ, ବୃଷ, ମିଥୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାନେ ଆଷାଢ଼ ମାସ। କଙ୍କଡ଼ା ମାସ କହିଲେ କର୍କଟ ମାସ କୋଉଟା? ଶ୍ରାବଣ ମାସ। ତେଣୁ ଆଷାଢ଼ ଶ୍ରାବଣ ମାସେ ବରଷା ନୋହିବ ନ ଲେଖିକି ହରିଦାସ ମହାପୁରୁଷ ଲେଖିଲେ ଟିକେ ବଙ୍କେଇକିରି, ତ ଟିକେ ଥାରେ ଲେଖିଲେ କ'ଣ? ଇଏ ତ ତାଙ୍କ ଚାତୁରୀ ନା, କବି ପଣିଆର ବା ସାଧକ ପଣିଆର ହେଉଛି ଚାତୁରୀ। କ'ଣ କହିଲେ? ମିଥୁନ କଙ୍କଡ଼ା ମାସେ ବରଷା ନୋହିବ, ବର୍ଷା ଠିକ ହେବ ନାହିଁ ଆଷାଢ଼ ଶ୍ରାବଣରେ। ଆଉ ଜଳବାୟୁ ପ୍ରବଳରେ ଲବଣ ଆସିବ, ଜଳବାୟୁ ପରିବର୍ତ୍ତନ ହେଇଯିବ। ଆପଣ ଦେଖନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଇଛି ନା ନାହିଁ? ମାଳିକା ବଚନ ହୋଇବାନ, ମାଳିକା ମିଛ ହେବ ନାହିଁ। ଆମେ ଅତୀତରେ କହିଥିଲୁ 2024ରେ ଭୂମିକମ୍ପ ମାନ ଜୋରରେ ଦେଖାଯିବ ସଂସାରରେ। ଦେଖନ୍ତୁ ଜାପାନ ଏହି ଭୂମିକମ୍ପ ଘଟିଗଲା ନା ନାହିଁ? ନୂଆ ବର୍ଷ ଆରମ୍ଭରୁ ଜାପାନରେ ଭୂମିକମ୍ପ, ବର୍ଷ ଆରମ୍ଭରୁ କେତେ ବିତ୍ପାତ ଦେଖାଦେଲାଣି ଦେଖନ୍ତୁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଆଗକୁ ମିଥୁନ କଙ୍କଡ଼ା ମାସେ ବରଷା ନୋହିବ, ଜଳବାୟୁ ପ୍ରବଳରେ ଲବଣ ଆସିବ। ଜଳବାୟୁ ପରିବର୍ତ୍ତନ ଫଳରେ ଜଳବାୟୁ ଠିକ୍ସେ ଚଳିବ ନାହିଁ, ଋତୁଚକ୍ର ପରିବର୍ତ୍ତନ ହେଇଯିବ, ପାଣିପାଗ ବଦଳିଯିବ। ଆଜି ବୈଜ୍ଞାନିକମାନେ ଚିନ୍ତାରେ ରହିଛନ୍ତି ବିଶ୍ୱର ଜଳବାୟୁ ପରିବର୍ତ୍ତନକୁ ଦେଖି। ସାରା ବିଶ୍ୱର ଜଳବାୟୁ ଯେଭଳି ଭାବରେ ପରିବର୍ତ୍ତିତ ହେଉଛି, ଏ ପରିବର୍ତ୍ତନକୁ ଆଜି ଦେଖିକିରି ବୈଜ୍ଞାନିକମାନେ ଯେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଅଛନ୍ତି କେମିତି ଜଳବାୟୁ ଭିତରେ ସନ୍ତୁଳନ ରଖାଯିବ। ପ୍ରକୃତିରେ ଏ ପୃଥିବୀରେ ବିଶ୍ୱରେ ଜଳବାୟୁର କେମିତି ସନ୍ତୁଳନ ରଖାଯିବ ଏ ବିଷୟ ଆଜି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ଅନ୍ୟ କଥା ଚିନ୍ତା ପଛରେ କରୁଛନ୍ତି। ବଡ଼ ବଡ଼ ସହର ଗୁଡ଼ିକ ପ୍ରଦୂଷିତ ହେଇଯିବ। ଲେଖିକି ରଖନ୍ତୁ ଏ କଥା, ମାଳିକା ବଚନ ନ ହୋଇବାନ ପ୍ରଦୂଷିତ ହେଇଯିବ। ବଡ଼ ବଡ଼ ସହରର ଜଳବାୟୁ ପରିବର୍ତ୍ତନ ହେଇ ଫଳରେ ବା ବାୟୁମଣ୍ଡଳ ଦୂଷିତ ହେବା ଫଳରେ ସବୁ କ'ଣ ହବ? ଦୂଷିତ, ବିଷାକ୍ତ ହେଇଯିବ। ତେଣୁ ସେଇଥିପାଇଁ କହିଲ ଯିବେ ମାଡ଼ି ହେ ଘୋଟି ଯିବ କାଳ କୁହୁଡ଼ି। ଆଜି ଦେଖୁନାହାନ୍ତି, ଯାହାଫଳରେ ଆଜି କୁହୁଡ଼ି ଦିନ 12ଟା 1 ଯାକେ ରହୁଛି। ଯାନବାହନ ଦୁର୍ଘଟଣା ବହୁଳ ଭାବରେ ସଂସାରରେ ବର୍ତ୍ତମାନ ଦେଖାଦେଲାଣି। ମିଛ ନୁହଁ, ମାଳିକା ବଚନ ନ ହୋଇବା। କହିଲେ 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ। 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ। ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ। ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ। ଜନେ ଶୁଣ ହେ ହାଣ କାଟ ହେ ବଳପ ଦିନେ। ଜନେ ଶୁଣ ହେ ହାଣ କାଟ ହେ ବଳପ ଦିନେ। ବୋଲେ 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ। ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ। ସବୁ ଦେଶରେ, ବିଭିନ୍ନ ଦେଶରେ ଭକ୍ତଗଣ ଗୁପ୍ତରେ ରହିଛନ୍ତି, ଗୋପନରେ ଅଛନ୍ତି, ଆତ୍ମ ପରିଚୟ ଦେଉନାହାନ୍ତି। 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ। ପୃଥ୍ୱୀ ଧୀରେ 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 କ୍ଷୟ ହେବ। କହନ୍ତିନି ପୃଥିବୀ ଧ୍ୱଂସ ହେଇଯିବ ନା, ପୃଥିବୀର ଜନସଂଖ୍ୟା କମିବ। ମହାପୁରୁଷ ସେଇଥିପାଇଁ ଲେଖିଲେ କେବେଠାରୁ ନା 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ। ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ। ଜନେ ଶୁଣ ହେ ହାଣ କାଟ ହେବ ଅଳ୍ପ ଦିନେ। କେତେବେଳେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ଆମେ। ବିଷୟ କ'ଣ ନା ମହାପୁରୁଷ ହାଡ଼ିଦାସଙ୍କର ମହାଘୋର କଳି ମାଳିକା। ଆରେ କଳିଯୁଗର ଭବିଷ୍ୟତ କ'ଣ କୁହାହେଇଛି? କହିଲେ ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ। ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ। ଦେବାଦେବୀ ମାନେ ସର୍ବେ ହୋଇବେ ପ୍ରବେଶ। ଦେବାଦେବୀ ମାନେ ସର୍ବେ ହୋଇବେ ପ୍ରବେଶ। ମାଡ଼ି ଯିବେ ଆସି ଘୋଟି ଯିବ ରକ୍ତ ବାଡ଼ି। ଯିବେ ମାଡ଼ି ଆସି ଘୋଟି ଯିବ ରକ୍ତ ବାଡ଼ି। ହରିଦାସ କହିଲେ ହେ ମୈତ୍ରୀନାଥ, ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ, ନୂଆରି କରିବି ଶାସନ। ମହାପୁରୁଷ ଲେଖିଛନ୍ତି ମାଳିକାର ଅଚ୍ୟୁତାନନ୍ଦ, ନୂଆକିରି ସଂସାର ପୁଣି ପ୍ରଭୁ ତିଆରି କରିବେ, ଗଢ଼ିବେ। ପୁରୁଣା ଯିବ, ନୂଆ ହବ। ସେଥିପାଇଁ ଲେଖିନାହାନ୍ତି କ'ଣ? ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଖାବ ହୁନ୍ତା, ତେଣୁ କରି ନାଶ କଲେ କରମ କରତା। ଏଣୁ କରି ନାଶ କଲେ କରମ କରତା। ଏଣୁ କରି ନାଶ କଲେ କରମ କରତା। ମହାପୁରୁଷ ଲେଖିଥିଲେ କଥା ତରକି ଥିବୁ 13 କୋଷ ନୁହେଁ? ମାଳିକାର ଏ ପଦଟି ସମସ୍ତେ ପ୍ରାୟ ଜାଣିଥିବେ। ତରକି ଥିବୁ 13, ତୁ 13କୁ ତର୍କିକି ଥିବୁ କାହିଁକି ନା ସବୁ ସେ ବେଳରେ 13 ହେବ ଯେ ପ୍ରକାଶ, ହୋଇବ ମସିଆ ଗୁପ୍ତ ସାଲ ଯେ ପ୍ରକାଶ। ହେଲେ ସବୁ ସେବେଳେ 13 ଥିବ, ସବୁ 13 ସେତେବେଳେ ଥିବ। ଯାଇଛି ସେ ସମୟ ଅତୀତରେ ନୁହେଁ, ଆଗକୁ ମଧ୍ୟ ଆସୁଛି ଆଉ ଗୋଟେ ସମୟ। ତେଣୁ ମହାପୁରୁଷ କହିଲେ ସେଇ ସମୟରେ ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଭବିଷ୍ୟତବାଣୀ କରିଛନ୍ତି। କଳିଯୁଗର ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ନା ବ୍ୟସ୍ତ ହୁଅ ନାହିଁ, ଡର ନାହିଁ, ପୃଥିବୀ ଧ୍ୱଂସ ହେବ ନାହିଁ, ଏ ସଂସାର ବିନାଶ ହେବ ନାହିଁ, ଏ ସଂସାର ରହିବ, ସୃଷ୍ଟି ରହିବ, ପୁରୁଣା ଚାଲିଯିବ, ନୂଆ ଆସିବ, କଳିଯୁଗ ହଟିଯାଇ ସତ୍ୟଯୁଗ ଆସିବ, ଯୁଗ ପରିବର୍ତ୍ତନ ହେବ। ଦେବାଦେବୀ ମାନେ ସର୍ବେ ହୋଇବେ ପ୍ରବେଶ। ସବୁ ଦେବାଦେବୀ ମାନେ ଆସିକି ପ୍ରବେଶ ହେବେ, ପହଞ୍ଚିବେ। ଯିବେ ମାଡ଼ି ହେ ଆସି ଘୋଟି ଯିବ ରକ୍ତ ବାଡ଼ି। ସେତେବେଳେ ସଂସାରରେ ଅନେକ ବିତ୍ପାତ ଦେଖାଯିବ। କହିଲେ ଗ୍ରାମ ଦେବୀ ଗ୍ରାମ ଆର୍ତ ଆଉ ନ ଶୁଣିବେ, ଗ୍ରାମ ଦେବୀ ଗ୍ରାମ ଆର୍ତ ଆଉ ନ ଶୁଣିବେ। ଯୋଗିନୀଗଣ ସଙ୍ଗେ ମିଶି ଗୋଡ଼ାଇ ଖାଇବେ, ଯୋଗିନୀଗଣ ସଙ୍ଗେ ମିଶି ଗୋଡ଼ାଇ ଖାଇବେ। ଯିବେ ଖାଇ ହେ ପୃଥ୍ୱୀ ମଧ୍ୟେ ନ ରହିବେ କେହି ହେ, ଯିବେ ଖାଇ ହେ ପୃଥ୍ୱୀ ମଧ୍ୟେ ନ ରହିବେ କେହି ହେ। ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି, ରୋଗ, ବ୍ୟାଧି, ଅକାଳ ମୃତ୍ୟୁ, ଯାନବାହନ ଦୁର୍ଘଟଣା ଆକାର ହେଉ, ଅନେକ ବିପଦ ସଂସାରରେ ଘଟିବ ଆଗକୁ। ଆଉ ସେତେବେଳେ ଅନେକ ସଂସାର ଚାଲିଯିବେ, ରହିବେ କିଏ? ନା ଯେଉଁ ଜନ ବିଷ୍ଣୁ ଅଂଶେ ଭକ୍ତ ଅବତାର, ଯେଉଁ ଜନ ବିଷ୍ଣୁ ଅଂଶେ ଭକ୍ତ ଅବତାର, ସେଇମାନେ ଥୋକେ ରହି ଥିବେ ଏ ସଂସାର, ସେଇମାନେ ଥୋକେ ରହି ଥିବେ ଏ ସଂସାର। ଜନେ ଶୁଣ ହେ, ସେଇମାନେ ହୋଇବେ ବି ହନ ହେ, ଜନେ ଶୁଣ ହେ, ସେଇମାନେ ହୋଇବେ କି ହନ ହେ। ଯେଉଁ ଜନ ବିଷ୍ଣୁ ଅଂଶେ ଭକ୍ତ ଅବତାର, ଯେଉଁ ଜନ ଭିତରେ ବିଷ୍ଣୁଙ୍କର ଅଂଶ ଥିବ, ଭକ୍ତ କଳାରେ ଯେଉଁମାନେ ଜନ୍ମ ହେଇଥିବେ, ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖିକି ରଖନ୍ତୁ, ତାଙ୍କ ପାଦରେ କଣ୍ଟା ଫୁଟିବ ନାହିଁ। ପାହାଡ଼ ବଢ଼ି ବିପଦ ଆସୁଥିବ, ପଥର ବଢ଼ି ଦେହରେ ବାଜିକି ଚାଲିଯିବ। ସେଇମାନେ ଥୋକେ ରହିଥିବେ ସଂସାର। ଆଉ ସେଇମାନେ ପରା ଥୋକେ ରହିବେ, କ'ଣ ହେଇକି ରହିବେ? ନା ଜନେ ଶୁଣ ହେ, ସେଇମାନେ ହୋଇବେ ବିହନ ହେ। ସେମାନେ ବିହନ ହେଇକି ରହିବେ, ତାକୁ ବୁଣିକି ପୁଣି ପ୍ରଭୁ ଆହୁରି ସଂସାର ସୃଷ୍ଟି କରିବେ, ସୃଷ୍ଟି ପୁଣି ବଢ଼େଇବେ। ଆଉ ଏଇ କଥା ହରିଦାସ ମହାପୁରୁଷ ଲେଖିଲେ। ଏ କଥା କହିଲେ, ଚୋରଣିଆ ମଧ୍ୟେ ତେର ଟୋପିଆ ଅଛନ୍ତି, ଚୋରଣିଆ ମଧ୍ୟେ ତେର ଟୋପିଆ ଅଛନ୍ତି, ଅଳ୍ପ ବଟ ମୂଳେ ଦେଖ ସେହି ରହିଛନ୍ତି, କଳ୍ପ ବଟ ମୂଳେ ଦେଖ ସେହି ରହିଛନ୍ତି। ଚାରି ଜାତି ହେ ମଧ୍ୟେ ତେର ଜଣ ରହିଛନ୍ତି ଯେ, ଚାରି ଜାତି ହେ ମଧ୍ୟେ ତେର ଜଣ ରହିଛନ୍ତି। ଚୋରଣିଆ ମଧ୍ୟେ 13 ଟୋପିଆ ଅଛନ୍ତି। ଚୋରଣିଆ କହିଲେ ନିଜର ପରିଚୟ ଦେଇନାହାନ୍ତି। ଚୋର ଯେମିତି ନିଜର ପରିଚୟକୁ ଗୁପ୍ତ ରଖେ, ସେଇଭଳି ସଂସାର ଅଛନ୍ତି 13 ଟୋପିଆ। ଆଉ କଳ୍ପ ବଟ ମୂଳେ ଦେଖ ସେହି ରହିଛନ୍ତି, ଚାରି ଜାତି ହେ ମଧ୍ୟେ 13 ଜଣ ରହିଛନ୍ତି ହେ। ଆଉ ମହାପୁରୁଷ କହିଲେ, ସେଇଥିପାଇଁ ତ ଲେଖିଲେ, କ'ଣ କହିଲେ? କହିଲେ 13 ଦିନିଆ ଯେ ପକ୍ଷ ହୋଇବ, 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 23 ଥର ପକ୍ଷ କ୍ଷୟ ଯିବ। ତେଲେଙ୍ଗା ବଳ ଝସାଇ ପଶିବେ, ତେଲେଙ୍ଗା ବଳ ଧସାଇ ପଶିବେ, 13 କଦମ୍ବରେ ଧରା ହୋଇବେ, 13 କଦମ୍ବରେ ଧରା ହୋଇବେ। 23 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ। ଆଉ 13 ଦିନ ମଧ୍ୟେ ହାଡ଼ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, ତେଲେଙ୍ଗା ବଳ ଝସାଇ ପଶିବେ, ତେଲେଙ୍ଗା ବଳ ଝସେଇକି ପଶିବେ ରାଜ୍ୟକୁ, ଆଉ 13 କଦମ୍ବରେ ଧରା ହୋଇବେ। 23 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର। ଲିଙ୍ଗ କହିଲେ କ'ଣ? ଭୁବନେଶ୍ୱର ଲିଙ୍ଗରାଜ। ଚଉଦ୍ୱାର ଠାରୁ 13 ଲକ୍ଷ ବୀର ହାଣ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ। ହରିଦାସ ମହାପୁରୁଷ ଏ କଥା ମାଳିକାରେ ଲେଖିଦେଲେ। ମହାଘୋର କଳି ମାଳିକା ହରିଦାସ, ବୁଝିଲେ? ଆପଣ ବୁଝିବେ।